ଏଇ ଯେଉଁ ଆନୁଆଲ୍ ଉତ୍ସବ ପାଳନ କରାଯାଉଛି ପ୍ରତ୍ୟେକ ବର୍ଷ ଆମର ଏଇ ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟତ୍ରୀ ଏବଂ ଷ୍ଟାଫ୍ ମେମ୍ବର୍ସ ଅଫ୍ MITM ଆୟୋଜନ କରିଥାନ୍ତି। ଏଥିରେ ତାଙ୍କର ଲୁକ୍କାୟିତ ପ୍ରତିଭା ଆଗକୁ ଆସେ। ଏହାଦ୍ୱାରା କ'ଣ ହୁଏ, ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କର ସମ୍ପର୍କଟା ଦୃଢ଼ୀଭୂତ ହୁଏ, ତେଣୁ ଆଗକୁ ପିଲାମାନଙ୍କର ଉତ୍ସାହ ହୁଏ ପାଠ ପଢ଼ିବା ପାଇଁ। ସଙ୍ଗ୍ ହେଉଛି, ଡ୍ୟାନ୍ସ ହେଉଛି, ୱାନ୍ ଆକ୍ଟ ପ୍ଲେ ହେବ, ଆହୁରି ଡ୍ୟାନ୍ସ ବି ଅଛି। ଏସବୁ ପିଲାମାନେ ଆରେଞ୍ଜ କରିଛନ୍ତି, ଛାତ୍ରଛାତ୍ରୀ ପ୍ଲସ୍ ଶିକ୍ଷକ ଶିକ୍ଷୟତ୍ରୀମାନେ ବି କରିଛନ୍ତି। ଆମର ପ୍ରତିବର୍ଷ MITM ଆନୁଆଲ୍ ଫଙ୍କସନ୍ ହୁଏ। ଏଇ ଫଙ୍କସନ୍ ଆମେ ପିଲାଙ୍କର ଖୁସି ପାଇଁ କରାହେଉଛି। ଆଉ ଫଙ୍କସନ୍ର ଆନୁଆଲ୍ ଫଙ୍କସନ୍ର ନାଁ ହେଉଛି ମଜୁର୍କା। ଏ ବର୍ଷର ଯେହେତୁ ତାର ନାଁ ହେଉଛି ମଜୁର୍କା 2K24। କାର୍ଯ୍ୟକ୍ରମ ପିଲାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ରହୁଛି, ସଙ୍ଗ୍ ରହୁଛି, ଆଉ ବିଭିନ୍ନ ପ୍ରକାର କମ୍ପିଟିସନ୍ ରହୁଛି। ତାଦ୍ୱାରା ପିଲା ତାଦେହରେ ଏନ୍ଜୟମେଣ୍ଟ କରିବେ, ଷ୍ଟଡି ସହିତ ଏନ୍ଜୟମେଣ୍ଟଟା ନିହାତି ଜରୁରୀ, ଯେହେତୁ ଆମେ ସେଟାକୁ ପ୍ରତିବର୍ଷ ଫଙ୍କସନ୍ ଆରେଞ୍ଜମେଣ୍ଟ କରୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।